Hello, welcome to me computer channel. ମୁଁ ନୀଳମାଧବ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମି କମ୍ପ୍ୟୁଟରକୁ। ଆଜି ଆମେ ୱାର୍ଡ଼ ପ୍ରୋସେସିଂ ବାବଦରେ ପଢ଼ିବା। ମାଇକ୍ରୋସଫ୍ଟ ଅଫିସର ଯେଉଁ ୱାର୍ଡ଼ ପ୍ରୋସେସିଂ ଗୋଟେ ଫିଚର୍, ସେ ବାବଦରେ ଅଧ୍ୟୟନ କରିବା। ସେ ବାବଦରେ ଆମେ ପେଜ୍ ଫାର୍ଷ୍ଟ ଚାପ୍ଟର ଆମର ପାରାଗ୍ରାଫ ଲେଆଉଟ୍ ପରିବର୍ତ୍ତନ କରିବା, ଯେଉଁଟାକି ହେଉଛି ପେଜ୍ ଲେଆଉଟ୍ ପରିବର୍ତ୍ତନ କରିବାର ସେ ଅଧ୍ୟାୟକୁ ଆମେ ପଢ଼ିବା। ତେଣୁ ଚାଲନ୍ତୁ, ଏବେ ଆମେ ଦେଖିବା କେମିତି ଗୋଟେ ପେଜ୍ ଲେଆଉଟ୍ର କେମିତି କ'ଣ ଆମେ କାମ କରିପାରିବା। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଯାହା ବି ଆମେ ପଠାଉଛୁ, ସେ ଆପଣମାନେ ପାଇପାରିବେ। ଆଉ ଲାଇକ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ, ଆଉ କମେଣ୍ଟ କରିବା ବି ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଆରମ୍ଭ କରିବା ବର୍ତ୍ତମାନ ପାଇଁ ଆମର ପେଜ୍ ଲେଆଉଟ୍ର ଚାପ୍ଟରଟିକୁ। ଫାର୍ଷ୍ଟ ଚାପ୍ଟରଟିକୁ ଆମେ ଆରମ୍ଭ କରିବା ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଅଲରେଡ଼ି ଦେଖାଇ ଦେଇଛି ଆପଣଙ୍କୁ। ୱାର୍ଡ଼ ପ୍ରୋସେସିଂର ଯେଉଁ ସ୍କ୍ରିନ୍ରେ ମୁଁ କିଛି ଗୁଡ଼ିଏ ଲେଖିଛି, ଏଇଟାକୁ କ'ଣ ଆମର କିଛି ସଜା ହେଇକି ନାହିଁ, ଖାଲି ଲେଖା ହେଇକି ଅଛି। ଏକୁ ଆମେ କ'ଣ କରିବା ନା ପାରାଗ୍ରାଫ ଲେଆଉଟ୍ରେ ପରିବର୍ତ୍ତନ କରିବା ପାଇଁ ଯେଉଁ ଆମେ କେମିତି କ'ଣ ପରିବର୍ତ୍ତନ କରିବା, ସେଥିପାଇଁ ଆମେ କ'ଣ ଯିବା ପାଇଁ ପଡ଼ିବ ନା ପେଜ୍ ଲେଆଉଟ୍ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ଫାର୍ଷ୍ଟ ଆମେ ପେଜ୍ ଲେଆଉଟ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଆମର ପାରାଗ୍ରାଫ ଗୋଷ୍ଠୀରେ ଗୋଟେ ଦେଖନ୍ତୁ, ଏଇଠି ଯେଉଁ ପାରାଗ୍ରାଫ ଗୋଷ୍ଠୀ ଅଛି, ଏଇ ପାରାଗ୍ରାଫ ଗୋଷ୍ଠୀର ଗୋଟେ ଏଇ ଯେଉଁ ଅପସନ୍ଟି ଦେଖନ୍ତୁ, ଏହାକୁ କ'ଣ, ଏଇଟାକୁ କ'ଣ କୁହାଯାଏ ନା କ୍ଲିକ୍ ଆଇକନ୍। ଏଇ ଯେଉଁ କ୍ଲିକ୍ ଆଇକନ୍ ଉପରେ ଆମେ କ୍ଲିକ୍ କଲେ ଆମକୁ ସେ ଗୋଟେ ଦେଖାଉଛି, ଆଉ ଗୋଟେ ୱିଣ୍ଡୋ ଓପନ୍ ହେଉଛି, ଯେଉଁ ୱିଣ୍ଡୋରେ କି ଆମେ କ'ଣ କରିପାରିବା, ଏହାକୁ ସେଟିଂ କରିପାରିବା। ଏଇ ଯେଉଁ ଆଲାଇନମେଣ୍ଟ ବୋଲି ଗୋଟେ ଅପସନ୍ ରହୁଛି, ଆଉ ଗୋଟେ ଅଛି କ'ଣ, ସ୍ପେସିଂ ବୋଲି ଗୋଟେ ଅପସନ୍ ରହୁଛି। ସ୍ପେସିଂ ଆଲାଇନମେଣ୍ଟର ଅପସନ୍ କ'ଣ ଆମର? ଏଇଟା ଯଦି ଏଇଟା ଦେଖନ୍ତୁ, ବର୍ତ୍ତମାନ ପାଇଁ ସେଣ୍ଟର ଆଲାଇନମେଣ୍ଟ ଅଛି। ଏକୁ ଆମେ ଲେଫ୍ଟ ଆଲାଇନମେଣ୍ଟ କରିପାରିବା। ଲେଫ୍ଟ ଆଲାଇନମେଣ୍ଟ କରିକି ଓକେ ମାରିଲେ ଦେଖନ୍ତୁ, ଆମକୁ ଲେଫ୍ଟକୁ ପଳେଇ ଆସିଲା। ସେହିପରି ଭାବରେ ଆମେ ଯଦି ଲେଫ୍ଟ ଜାଗାରେ ରାଇଟ୍ ଆଲାଇନମେଣ୍ଟ କରିବା, ଦେଇକି ଓକେ କରିବା, ଆମ ରାଇଟ୍କୁ ଯିବ ଲେଖା ଗୁଡ଼ାକ ସବୁ। ସେହିପରି ଭାବରେ ଆମେ କ'ଣ କରିପାରିବା ନା ସେଣ୍ଟର କଲେ ଆମର କ'ଣ ହେବ ନା ସେଣ୍ଟରରେ ରହିବ ଲେଖା। ଆଉ ସେଇଠି ଆଉ ଏକ ଅପସନ୍ ଅଛି, ଯେଉଁଟାକି ଜଷ୍ଟିଫାଏ। ଏ ଯେଉଁ ଜଷ୍ଟିଫାଏ କରିଦେଲେ କ'ଣ ହେବ ନା ଆମ ଲେଖା ଗୁଡ଼ିକ ସିରିଏଲି ରହିବ, ଭଲ ଭାବରେ ରହିବ, ଯେଉଁଟାକି ଯାହାଦ୍ୱାରା କି ଆମେ ବି ସାଇଜ୍ରେ ପଢ଼ିପାରିବା। ତା ସହିତ ଆମେ କ'ଣ କରିପାରିବା ନା ସ୍ପେସିଂରେ ଯେତେବେଳେ ଅଧିକ ଯଦି ବଡ଼ ଆକାର ସ୍ପେସ୍ ଦରକାର ପାଇଁ ଚାହୁଁଛନ୍ତି, ବିଫୋର୍ ଆଫ୍ଟର ବି ଆମେ ବଢ଼େଇ ପାରିବା। ଓକେ, ଦେଖ, ଆମର ବଡ଼ ହେଇଗଲା। ସିଲେକ୍ଟ କରିଦେଲେ ଆମେ, ତାପରେ ଆମେ କ'ଣ କଲେ ନା ଗଲେ ବିଫୋର୍ ଆଉ ଆଫ୍ଟରକୁ। ବିଫୋର୍ରେ ଆମେ ଧରନ୍ତୁ ରଖିଲେ 12, ଆଫ୍ଟରରେ ବି ଆମେ 12।